श्रीमद्भागवत। ओम नमो भगवते वासुदेवाय। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पंगुलंघयते गिरि यत्कृपातमहं वन्दे परमानन्दमाधवं। निगमकल्पतरुगलितं फलं सुखमुखान्मृतद्रवसंयुतं पिबत भागवतं रसमालयं मुहुरो रसिका भुवि भावुका। दशम स्कंद प्रथम अध्याय। पृथ्वी विकले ब्रह्मादि देवगणकर विष्णुक स्तव। बंदई देव लंबोदर पाश अंकुश बेनिकर पृथुल जटर सुंदर गजबदन गणेश्वर अनादिनाथर नंदन अमृत पाने तो समान। यज्ञ आरंभे तोर पूजा उत्तरी कंठे नागराजा। श्याम सुंदर तनुवन अशेष विघ्न विनाशन तोर महिमा मुखे कही के अछि नर देह बही। कर सुदया गणनाथ कहिबी श्रीकृष्ण चरित नमहि प्रभु नरहरि हिरण्यकशिपु विधारी। उदय रवि जिणी तेज सुंदर सोहे चतुर्भुज कुंडल शशि दिनकर नक्षत्रमाल हृदय हार। ब्रह्मांड माल माल होई तोलुम मूले छंती रही। धर्मपालक तु जगते शरीर बहु भृत्य हिते दुष्ट निवारी संत पाळु तु नाथ परम दयाळु। कर सुदया नर हरि तो लीला कहिबी विस्तारी। परम मंगल तो नाम श्रवणे खंडे विघ्नमान। व्यास कुमार पाद धरी कहे परीक्ष दंडधारी। बोमुनि होई वासदये मोचित रहु तोर पाए। पांडव कूले मोर जन्म मोहर बंधु भगवान। द्रोण कुमार प्राण त्रासे मरिबी कही गले व्यासे। ता शुणी जननी मोहर शरण गला चक्रधर। गर्भे पड़िला आसी बाण मोते रखिले भगवान। तेणु कृष्णर मो शरीर जिणिला सेवक मुतार। तार चरित कर्णे शुणी तरिबी भव तरंगिणी। श्रीकृष्ण लीलार चरित मुख पंकज तोर जात। कर्ण जुगले पान करी हेळे तरिबी भव बारी। पांडवे जाहार विश्वासु तरिले कुरु बल त्रासु। बश्चाचरणे जेह्ने जल हेळे तरिले कुरु बल। जाहार चरित गहन जाने भावन्ति मुनिजन। भवसागरे परमाधव
বিষয়া বিষ কুয়ে গদ চণ্ডাଳୁ ବ୍ରହ୍ମ ଯାଏ ଲୋକ କେଶୁଣୀ ହୋଇବ ବିମୁଖ ଅଶେଷ ଜନ୍ତୁ ଦେହ ବହି ଯେ କାଳ ରୂପେ ଛନ୍ତି ରହି ମାୟା ମନୁଷ୍ୟ ରୂପ ଜାତ ନିବେଦି କଲେ ମୃତାମୃତ ନବମ ସ୍କନ୍ଧେ ମୁହିଁ ଶୁଣି ସେ କଥା ମନେ ମନେ ଗୁଣି ବିଚାର କଲି ବ୍ରହ୍ମଚିତ୍ତ ଓ ମୁନି କହିବାଏ ମନ୍ତ ଶ୍ରୀ ଭାଗବତର ସିଦ୍ଧାନ୍ତ ଅମୃତ ରସମୟ ଗୀତ ଯାଦବ କୁଳେ ଯଦୁ ବଂଶେ ଜନ୍ମ ହୋଇଲେ ଦେବ ଅଂଶେ ନୀଳଧବଳ ରୂପ ଦୁଇ ଦେବକୀ ଗର୍ଭେ ଜାତ ହୋଇ କେମନ୍ତେ ରୋହିଣୀର ସୁତ ରାମକୁ କହନ୍ତି ଜଗତ ବେନି ଉଦରେ ଏକ ଦେହେ ଭମୁନି ଫେଡ଼ିବା ସନ୍ଦେହେ କେବଳ ହେତୁ ଭଗବାନ ଉପତେ ଗଲେ ବୃନ୍ଦାବନ ଭକ୍ତଙ୍କୁ ତାରିବାର ଆସେ ରମିଲେ ବାଳକ ବିଶ୍ୱାସେ ପୁଣି ହିଁ କେତେ ଦିନ ହରି ମିଳିଲେ ମଥୁରା ନଗରୀ ଜଗତ ଜନଙ୍କର ଗୁରୁ ଯାହା ମହିମା ମହାମେରୁ କିମ୍ପା ଅନୀତି ଆଚରିଲେ ସୋଦର ମଉଳା ମାଇଲେ ଏକି ତାଙ୍କର ପରମାଣ ଯାହାଙ୍କ ନାମ ନାରାୟଣ ମନୁଷ୍ୟ ରୂପେ ହୋଇ ଜନ୍ମ କେତେ ବରଷ ଭୋଗ କର୍ମ ଯାଦବ ସଙ୍ଗତେ ବିହରି କେତେ କଳତ୍ର ଭୋଗ କରି ଏ ଆଦି ଯେତେ କଚରିତ ଭମୁନି କହ ତୋର ଚିତ ଦେଖ ମରଣ କାଳ ମୋର ପ୍ରତକ୍ଷେ ଜିଲି ଆହାର ହରିଚରିତ ସୁଧାବାରୀ ତୋର ବଦନୁ ପାନ କରି ଜଗତ ସଂହାରିଣୀ କ୍ଷୁଧା ସେ ମୋତେ ନ କରଇ ବାଧା ଶୁଣ ରାଜାର ସାଧୁ କଥା ସେହି ପଣ୍ଡିତ ସାମରତା କୃଷ୍ଣ ଚରଣେ ଦେଇଚିତ କହନ୍ତି ଶୁଣ ଭାଗବତ ସାଧୁ ଚରିତ ତୋର ବୁଦ୍ଧି କୃଷ୍ଣ ଚରଣେ ଚିତ ଖେଦି ଗୋବିନ୍ଦେ ତୋର ମନ ଯେତେ ମୁଁ କହିପାରିବି କି ତୋତେ ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାରଇ ତିନି ଜଣ ଶ୍ରୋତାବକତା ସେ ପଚାରି ଏ ତିନି ଜଣ ଜାନ୍ତ ତରି ତା ପାଦ ଗଙ୍ଗା ଜଳ ଜେନେ ତାରଇ ସ୍ନାନ ପିଣ୍ଡ ଦାନେ ନାମ ମାତ୍ର ଏକେ ପାପ ନାଶ ତେଣୁ ମୋ ଚିତ୍ତ ପରକାଶ କହିବି କୃଷ୍ଣ ଲୀଳାମାନ ରାଜନ ହୁଅ ସାବଧାନ ଅସୁର ବଳ ପାଦ ଭରେ ଭୂମି କମ୍ପିଲା ଥର ହରି ଭାରାରେ ଚଳି ନ ପାରଇ ଅଧରୁ ରୁଧିର ବହଇ ଦିନେ କବିଚାରଇ ବସି କି ମୋର ଶରୀର ଆଶ୍ୱାସୀ ଛାଡ଼ିଣ ସଂସାର ଧାରଣ ବ୍ରହ୍ମାରେ ପଶି ବିଶରଣ ମାୟାସୁର ବିରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ ବିଧାତା ନିକଟେ ମିଳିଲା ନିଜ ବେଦନା ଜଣାଇଲା ବିଧାତା ଶୁଣି ତା ବିକଳ ସଙ୍ଗେ ଘେନିଲେ ଦେବ ବଳ ଶଙ୍କର ହୋଇ ସର୍ବ ଆଗେ
କିଣିଲେ କ୍ଷୀର ସିନ୍ଧୁ ଲାଗେ। ଜଳଧି କୂଳେ ଦେବଗଣ ଡାକନ୍ତି ରଖ ନାରାୟଣ। ଅନେକ ଧ୍ୟାନ ସ୍ତୁତି କଲେ ହରି ସନ୍ଦେଶ ନ ପାଇଲେ। ଅନେକ ମତେ କରି ଧ୍ୟାନ ବ୍ରହ୍ମା ପାଇଲେ ମନେ ଛନ୍ନ। ଅନନ୍ତ ନ ଦେଖି ବିଧାତା ମନେ ପାଇଲେ ଗୁରୁ ଚିନ୍ତା। ସମାଧି ବସିଲେ ତକ୍ଷଣ ଚିନ୍ତିଲେ ଶ୍ରୀକୃଷ୍ଣ ଚରଣ। ବ୍ରହ୍ମାର ଦେଖିଣ ବିକଳ କରୁଣା କଲେ ଆଦିମୂଳ। ନିଦ୍ରାର ବେଳେ ନରହରି ସ୍ୱପନେ କହିଲେ ମୁରାରି। ବ୍ରହ୍ମାଙ୍କୁ ଦିଶିଲା ଏ ସନ କହନ୍ତି ପ୍ରଭୁ ଭଗବାନ। ଶୁଣ ବଚନ ମୋର ଧାତା ମୁଞ୍ଜି ଜଗତ ପିତା ମାତା। ସକଳ ମୋହର ଭିଆଣ କେବଳ ଦେଲି ପରମାଣ। ମୋର ବଚନ ଶିରେ ଧରି ତୁ ଅଛୁ ଜଗତ ଆବୋରି। ବେଦ ବିଚାରେ ସୃଷ୍ଟି ପାଳୁ ମେଦିନୀ ଭାରେ କିମ୍ପା ଭାଳୁ। ମୁଁ ତାହା ଜାଣ ଇଞ୍ଜି ସର୍ବ ନାସିବି ଅସୁରଙ୍କ ଗର୍ବ। ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟମଣ୍ଡଳେ ଜାତ ହୁଅ। ଯାଦବ ଆଦି ସପ୍ତବଂଶ କଂସରେ ହୋଇବ ବିଶ୍ୱାସ। ଗୋପୀ ଗୋପାଳ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ମୁଁ ଜାତ ବାସୁଦେବ ଘରେ ବଢ଼ିବି ଯାଇ ଗୋପପୁରେ। 16,000 ଗୋପ ନାରୀ ରମିବି ବୃନ୍ଦାବନେ ହେରି। ଅନେକ ମାରିବି ଅସୁର ଖଣ୍ଡିବି ଅବନୀର ଭାର। ଭକ୍ତଜନଙ୍କୁ ଉଦାରିବି ପୁଣି ହିଁ ନିଜ ରୂପ ହେବି। ଏବେ ହୋ ଯାଅ ତୁ ସତ୍ୱର କହିବୁ ଦେବଙ୍କ ଆଗର। ଶୀଘ୍ର ହୁଅନ୍ତୋ ମର୍ତ୍ତ୍ୟ ଜନ୍ମ କହି ହୋଇଲେ ଅନ୍ତର୍ଧ୍ୟାନ। ସ୍ୱପନ ଚେତି ବେଦବର କହିଲେ ଦେବଙ୍କ ଆଗର। ଶୁଣି ସାନନ୍ଦ ଦେବଗଣେ ନମିଲେ ଦାତାର ଚରଣେ। କହନ୍ତି ଶୁଣ ବେଦବର ଯାହା କହିଲେ ଚକ୍ରଧର। ଅବନୀ ମଧ୍ୟେ ଦେହ ଧରି ଗୋପେ ଯାଦବ ଅବତରୀ। ହୋଇବୁ ଏ ଆମ୍ଭର ସତ୍ୟ କି କହିଲେ ଜଗନ୍ନାଥ। ସେ କଥା କହ ପ୍ରଜାପତି ଶୁଣି ନିର୍ମଳ ହେଉ ମତି। ବ୍ରହ୍ମା ବୋଇଲେ ଦେବେ ଶୁଣ ଯାହା କହିଲେ ନାରାୟଣ। ଯାଦବ ବାସୁଦେବ ଘରେ ଜନ୍ମିବେ ଦେବକୀ ଉଦରେ। ହରିର କଳା ଏ ଅନନ୍ତ ଆଗେ ହୋଇବ ଗର୍ଭଗତ। ମାୟାର ଯୋଗ ବଳେ ହରି ଦେବକୀ ଗର୍ଭୁ ତାହା ହରି। ରୋହିଣୀ ଗର୍ଭେ ତାହା ଥୋଇ ବାସବଶ୍ଚଳ ଭାବଗ୍ରାହୀ। आपणे प्रभु जगन्नाथ देवकी गर्भे हेबे जात। दुर्गांकु यशोदार कोळे जात करिबे जोग बळे। एमंती तारिबे संसार दासवत्सल दामोदर। शुणिन विधाता वचन देवे आनंद कले मन। चाहिले धरणी बदन कहती धन्य तो जीवन। तोर उपरे चक्रधारी मनुष्य देहे अवतरे। नासिबे तोर दुख राशि आम्भे देखिबु ब्रह्म राशि। मोहि आश्वासी देवगण चढ़िले जे जाहा भुवन। एवे हो शुण महीपति
जेमन्ते कले लक्ष्मीपति हरिचरणे देईचित कहई दास जगन्नाथ कहई दास जगन्नाथ। इति श्रीमद्भागवते महापुराणे परमहंस संहितायां वैयासिक्यां देव क्षीरार्णवगमने कृष्ण प्रसन्ने नाम प्रथम अध्याय। ओम नारायण नारायण नारायण।